सुजने आहा सुना हो सुजने अरे नन्ना कौन गोटा सुबुची चलो चलो आड़ आड़ हे कौन इरे मंदिर नन्ना बेड़ा भितर कौन एत लोक अरे नन्ना देख ली राधा कृष्ण दिव्य मूर्ति रे नन्ना ए नन्ना राधा कृष्ण जुगल मूर्ति बुझल हाँ ये पटे सखी दीटा ठिया आइ जन हाँ गोटे जने पातळी चुंगुडी आ जने घोडा चुंगुडी हाँ हाँ एने राधा कृष्ण कथा हाँ। बाबे पिलांग संगे हाँ। हाँ। मालो ना कोन आद्यास त्रिपाठी नाच गीत को केबे ठु आसिलणी बरसे होबो आज प्रथम राधा कृष्ण हिचो ना गुरु भी हिचो प्रथम हिचो गां रे पानी नै गला बेले केते लोकंग माठिया एकातरे भांगी परिवो भांगी परिवो सेमती अल्प लोकंग भांगी आज कल किए गां डांडे रे पानी नै जाउचुलो मा तू माठिया भांगीबो अच्छा गोवर्धन गिरी केमिति टेकिबो गोवर्धन पर्वत टेकिया को कुआ जीवो केमती टेकिबो हे इटा खंडे एंदी उठै देबो तेनी हेले हेला मरले हाउ लमा एबे को श्रेणी रे पढुछ षष्ठ नन्ना अच्छा हाउ देरी करना हाउ संपर्क कर गुआ दे देबा चुंगुड़ी कंटिया मागुरो ना रत्ता रत्ता नन्ना हां हाउ नन्ना चार जन को देले हेई नन्ना भाई माने हम पई धरि के ठिया आसो आसो आ गया आ हा अरे केरे सुंदर सम्मान ए गां रे ओ आज्ञा महाप्रभु ओळखी ओळखी आज्ञा सकल सम्मान रत्न सिंहासन रु आपण नियंतु प्रभु ए नन्ना ओ भाई माने आसीले केरे सुंदर सम्मान देले अच्छा ए सम्मान तो सम्मान नाही नन्ना ए फुलमाळ को मु साहित्य की रखीबी मु भी रखिली जाईल नन्ना भाई मान को सहित टिके मन खुली कथा हवा ओ सेई पटे जो भाई अछंती पुजारी भाई ना ना कोन विजय पंडा आपण के उत्तम स्वास्थ्य रो रहस्य कोन आगुटिया ना को जंतु कामुड़ थला की साप कामुड़ था चिकिराणा टाई कामुड़ दे थला हां सेई दिन टू देह एमिते हिया ये करे पर श्वास पलटी रहू छी हे महाप्रभु आपण को पूजक को ये दुख दियंतुनी प्रभु आपण को पूजा रे उणा हबो आपण को पूजक जदि दुखी हबो आ दुखी आपण को देउल को आसीबो नी हां सुंदर कथा महाप्रभु को जोगु बंची किए बंची मोर आई ना बाप मान बाप मान बर्तमान आज्ञा जड़े पूजक स्वीकारोक्ति मोर बापा माँ कहीं ना केवल ताकि बंची आपको कहती ओडिया जातिर विश्वास महाप्रभु विश्वास को रक्षा करतु सदा अकाल जयी हो रुंतु आपणों जश रहू आपणों भली पूजक को देखी लोक भक्ति करवा कौन सीखतु विश्वास करवा कौन सीखतु ना कुआ कौन जा जमी बाड़ी कथा किछि नाही बा पुलिस आगे हाथ टेकिला भाया दी हाथ टेक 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 मु देखे बुल गोड़ टेक एपट गोड़ टेक डेक झाड़ी हुओ ना ना कि ये विश्वास ना अविश्वास जंतु आज्ञा आपण सहित कथा हलु बढ़िया लगला से भाई की टी दिं भाई मोर ना कौन अद्वित महापात्र बयस के सड़चाश आपण गाँव पर्वपर्वाणी विषय कह मंदिर तो बार मस तेर पर्व हुए सब पर्व पर्व पालन कर मंदिर रे को भूमिका कौन मंदिर आम तो गाँ मंदिर तेनालीत दरकार हुए सब सहयोग कर पर्वपर्वाणी हाँ निश्चिंत किए दायित्व सब सब दायित्व निए हाँ बढ़िया है ये भाई पक्ष जावा भाई ना कौन ध्रुवचरण बेहरा स्त्री पिलापिली पर विषय कह स्वामी स्त्री आम हाँ। दुई पुओ अच्छा आ नाती नातुणी दुई दुई पुओ कौन कर दुई पु घरे अच्छे दुकान कर रायगढ़ आप कौन कर चाकरी करते कौटी कलेक्ट्रेट जगतसिंहपुर जगतसिंहपुर कलेक्ट्रेट चाकरी अवसर नाला अवसर समय गाँव में कमी बीत अवसर गाँव में बीती आई ठाकुर सकाशे आम चली जाऊ आमर समय ये बेस जाऊँ हाँ बढ़िया हला हाँ ये भाई ना टे दिखा टे कथा आज्ञा ना कौन लक्ष्मीधर बेहरा अच्छा पिला दिन कथा मन पकैया पिला दिन ये गाँव रवस्था कमी कौन थी आज टे खराब थी
ହଁ ଅବସ୍ଥା କେମିତି ଘର ଜଙ୍ଗଲ? ନାଇଁ ନାଇଁ ଜଙ୍ଗଲ ନଥିଲା, ରାସ୍ତାଘାଟ ସେତେ ନଥିଲା, ଘରଦ୍ୱାର ବି ସେତେ ନଥିଲା। ଆଚ୍ଛା ସେତେବେଳର ପିଲାମାନେ ଆଉ ଆଜିକାଲିର ଯୁବକମାନଙ୍କ ଭିତରେ ଫରକ କ'ଣ ଥିଲା? ସେତେବେଳେ ପିଲାମାନେ ବହୁତ ଖେଚଡ଼ ଥିଲେ, ବର୍ତ୍ତମାନ ପିଲାମାନେ ପାଠ ପଢ଼ିକି ଶିକ୍ଷିତ ହେଇ ଚାକିରି ବାକିରି କଲେଣି। ଚାକିରି ବାକିରି ନା, ଏଠି ଗୋଟେ ଓଲଟା କଥା ଆମେ ଶୁଣିଲେ। ଆଉ ଗୋଟେ କଥା, ହଁ ଗାଁରେ ଚାଷବାସ ସେତେବେଳେ କେମିତି ଥିଲା? ସେତେବେଳେ ଆଜ୍ଞାଟେ ଭଲ ଥିଲା। ଆଜିକାଲି ବର୍ତ୍ତମାନ ତ ସବୁ ମେସିନ୍ରେ ଚାଷବାସ ହେଲା, ମେସିନ୍ ଦ୍ୱାରା କାମ, ଆଉ ସେତେବେଳେ ନଙ୍ଗଳ ଥିଲା, ବଳଦ ଥିଲା, ସବୁ କାମ। ସମୟରେ ଆପଣ କ'ଣ କରିଥିଲେ, ଚାଷବାସ ନା ଚାକିରି ବାକିରି? ନାଇଁ ନାଇଁ ଚାକିରି ନୁହଁ, ଚାଷବାସ ହେଉଥିଲା। କେତେ ଜଣଙ୍କ ବାଡ଼ିରୁ ନଡ଼ିଆ ଚୋରି କରୁଛନ୍ତି? ନଡ଼ିଆ ଆମର ତ ନାହିଁ, ମୋଟର ନଡ଼ିଆ ଚୋରି କରିବୁ କୋଉଠି? ସେସବୁ ଜିନିଷ ଆଜ୍ଞା ମୁଁ ଖାଇନି, ଆଇଁଷ ଖାଇନି ନା ଛୁଇଁ। ଭାଇନାଙ୍କ ସହିତ କଥା ହେବା। ଭାଇନା ନା କ'ଣ? ନଟବର ସାହୁ। ଘରେ କିଏ କିଏ ଅଛନ୍ତି? ଘରେ ମାଆ ବାପା ନାହିଁ, ଆମେ ଦୁଇ ଭାଇ, ଆମର ତିନି ପୁଅ, ତାଙ୍କର ତିନି ପୁଅ, ଆମେ ଏକାଠି ଚଳୁଛୁ। ଏକାଠି ଦୁଇ ଭାଇ ଏକାଠି ଅଛନ୍ତି, ଗୋଟାଏ ଚୁଲି ଗୋଟାଏ ଚୁଲି। ଆଜ୍ଞା ହଉ, ଇଏ ଭାଇଙ୍କି ଦିଅନ୍ତୁ। ଭାଇ ଆମର ନାଁ କ'ଣ? କୈଳାଶ ଚନ୍ଦ୍ର ସାହୁ। କ'ଣ କରନ୍ତି? ହେଡ଼ମାଷ୍ଟର ଅଛି ହାଇସ୍କୁଲରେ। ଆଏ ନନା, ଏଇଠି ତ କଥା, ଯେତେବେଳେ କାରିଗର ଦେଖେଇଲେ ହେଇଗଲେ ଏଇଠି ତ ଧରା କହିଲେ ତିଆରି କରନ୍ତି। ହଁ ସାର୍, ଆପଣ ଏତେ ପାଠ ପଢ଼ଉଛନ୍ତି, ଆପଣଙ୍କ ପାଇଁ କେଉଁ ପାଠଟା ସବୁଠୁ ସହଜ? ମୁଁ ତ ଇଂଲିଶ ପଢ଼ାଏ। ଆପଣଙ୍କ ପାଇଁ ଇଂଲିଶ ସହଜ? ନନା ହଁ ଇଂଲିଶରେ ପଚାର ସାର୍ଙ୍କୁ, ସାର୍ ଭାବିଛନ୍ତି ତାଙ୍କୁ ଏକା ଇଂଲିଶ ଆସେ। ନନାଙ୍କ ଇଂଲିଶ ଏଇନା ଝାଳ ବାହାରିବ ଆପଣ। ନନା ହଁ ଇଂଲିଶ। ଆଚ୍ଛା କହିଲେ ଦେଖିବା ଇଂଲିଶ। ନନା ହଁ ଇଂଲିଶ ସ୍ପିକିଂ ABCD ଇଏ ଜି ଅଛେ ଆଇ ଜେ କେ ଏଲ୍ ଏମ୍ ଏନ୍ ଆଉ ଓପି କ୍ୟୁ ଆର୍ ଏ ଟି ୟୁ ବି ଡବ୍ଲ୍ୟୁ ଏକ୍ସ ୱାଇ ସେ କହିଲେ ଦେଖିବା ମାନେ କ'ଣ? ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଆଲଫାବେଟ୍। ନନା କହିଲା ସଞ୍ଜୟ ହେଇଗଲାଣି, ଆମେ କେତେ ସମୟ ଠିଆ ହବୁ, ଏତେ ସମୟ ଠିଆ କରେଇ ଚର୍ଚ୍ଚା ସେ ଏହା କହିଲେ। ଆଉ ନନା ଆଉ ଗୋଟେ କ'ଣ କହିଲେ ଦେଖିବା? ଆଉ ଗୋଟେ ହସିକି ଖୁସିରେ କହିବ ସାର୍, ସାର୍ ଆପଣ ବହୁତ ଭଲ ଲୋକ, ବଢ଼ିଆ ପଢ଼ଉଛନ୍ତି, ଇଂଲିଶରେ କ'ଣ ହବ? ୟୁ ଆର୍ ଏ ଗୁଡ୍ ମ୍ୟାନ୍। ହଁ ଆପଣଙ୍କ ଭଳିଆ କେହି ନା, ଆଉ ଆଉ ତାଙ୍କର ସେଠୁ ଡବ୍ଲ୍ୟୁ ୱାଇ ଜେଟା ହେ ଇଂଲିଶ ତୁ କୋଉଠି ଅଛୁ, ଉପରେ ଆତ୍ମହତ୍ୟା କରିଦେ ଆଉ ତଳକୁ ଓହ୍ଲାନା। ନନା ଇଂଲିଶ ଟି ଗେଲ ନନା ଓ ୟୁ ଆର୍ ଏ ହଁ ହେରି ହଁ BAD ବ୍ୟାଡ୍ ପର୍ସନ୍। କ'ଣ କହୁଛ କହିଲ? ଯଦି ମୁଁ ବିଡ଼ି ହଁ କ'ଣ କହିଥିଲ ତମେ? ୟୁ ୟୁ ଆର୍ ଏ ହଁ ୟୁ ଆର୍ ଏ ହଁ ଏଡ଼େ ବଡ଼ ସିଗାରେଟ୍ ହେ ନାଇଁ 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 ହେ ସେ କହୁଛ ଜାଣିଛ ନାଇଁ ନାଇଁ ସେ ବିଡ଼ି ସିଗାରେଟ୍ କିଛି ଦରକାର ନାହିଁ। ହଉ ଆଜ୍ଞା, ଏତେ ଦିନ ଶିକ୍ଷାଦାନ କରି ଆପଣ ସାରା ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ? ଶିକ୍ଷକମାନେ ସଜାଗ ହେଇ ଅଭିଭାବକ ଏବଂ ପିଲାମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କଲେ ଶିକ୍ଷାର ଉନ୍ନତି ହେବ। ହଁ ଆଜ୍ଞା, କଥା ହେଲୁ ଶିକ୍ଷକଙ୍କ ସହିତ, କୃଷକଙ୍କ ସହିତ, ସରକାରୀ ଚାକିରିରୁ ଅବସର ନେଇଥିବା ଜଣେ ବ୍ୟକ୍ତିଙ୍କ ସହିତ, ଆଉ ବି କଥା ହେଲୁ ଏତେ ବର୍ଷ ଧରି ନିଜ ଭଗ୍ନ ସ୍ୱାସ୍ଥ୍ୟ ସହିତ, ଯେଉଁ ପୂଜକ ମହୋଦୟ ଦମ୍ଭର ସହ କହିଲେ ମୋତେ ବଞ୍ଚେଇ ରଖିଛନ୍ତି ଈଶ୍ୱର, ତାଙ୍କ ସହିତ। ହଁ ଏମାନେ କେହି କାହାଠୁ କମ୍ ନୁହଁ, ଆପଣମାନଙ୍କ ଭଳି ଗୋଟିଏ ଲେଖା ଚରିତ୍ର ଆମ ଦି ନନାଙ୍କ ପାଇଁ ଗୋଟିଏ ଲେଖା ଅଧ୍ୟାୟ। ହଁ ଆଉ ସାର୍, ଆପଣଙ୍କୁ ଥଟା ମଜାରେ କ'ଣ କହିଲୁ, ଗୁରୁକୁଳକୁ କୋଟିଏ ଦଣ୍ଡବତ। ଆଜ୍ଞା, ଖାଲି ଲୋକଙ୍କ ମୁହଁରେ ହସ ଫୁଟେଇବାକୁ ଏ କଥା କହିଲୁ। ନନା ଏବେ ଗୁହା ଦିଅ ABCD ଇଏ ଚାହିଁଛେ କେଲେମେନ୍ ଓପି କ୍ୟୁ ଆର୍ ଏସ୍ ଟି ୟୁ ବି ଡବ୍ଲ୍ୟୁ ଏକ୍ସ ୱାଇ ଜେଡ୍। ତୁମେ କହିଲ? ମୁଁ କହିନି, ମୁଁ ଆଗରେ ଯାଉଛି, ତୁମେ ଦେଇଦାଇକି UBYZ। କି କଥା ଦେଖିଲେ ସେ ନନା ହେଁ ମୋତେ କହିଲେ ଇଂଲିଶରେ ଆସିବନି, ମୁଁ କହିଲ ଇଂଲିଶ ଜାଣିନି ହେଁ। କୁଇକ୍ ବ୍ରାଉନ୍ ଫକ୍ସ ଜମ୍ପସ ଓଭର୍ ଦି ଲେଜି ଡଗ୍। ସାର୍ ଭୁଲ କହିଲି? ନିଅ ଗୁହା ନିଅ ସାର୍, ସେ ମୋତେ ଇଂଲିଶ ପଢ଼ାଉଛୁ ଭାଇ, ରଖ ଇଏ ଗୁହାକୁ। ହଁ ନନା ରଖ, ସମସ୍ତେ ହେଲେ ଆମର ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ। କି ରେ ନନା, ଆହା ଇରେ ଇଠି କ'ଣ ଚାଲିର ଆଗରେ କେତେ ଲୋକ ବାକ ନନା, ସଂକୀର୍ତ୍ତନ ଚାଲିଛି। ଗୋପ ଭୁବନାନନ୍ଦ ନନ୍ଦନ କୃଷ୍ଣ ସତେ କି ତେ ଜିରେ ଗୋପ ଭୁବନାନନ୍ଦ ନନ୍ଦନ ଆକୁର
ରଥ ଦେବ ବୋଲି ଗୋପୀନାଥ ଆଣିଛି ରଥ ଦେବ ବୋଲି ଗୋପୀନାଥ କିପରି ପାରିବ କଂସ ରାଜନ ନନ୍ଦ ନନ୍ଦନ ପୁଷ୍ପିନୀ ଅକୁର ଯାଉ ବାହୁଡ଼ି କୃଷ୍ଣଙ୍କୁ ନ ଦେବା ଛାଡ଼ି ଅକୁର ଯାଉ ବାହୁଡ଼ି କୃଷ୍ଣଙ୍କୁ ନ ଦେବା ଛାଡ଼ି ହଁ କିପରି ପା ହାରିବ କଂସ ରାଜନ ନନ୍ଦ ନନ୍ଦନ ତାତିନୀ ତାତିନୀ ଧାନ୍ଦ ଧାନ୍ଦ ବୈଷ୍ଣବ ଦାସ ଭଣୀ ଶୁଣ ଲୋକ ଜତ ଜୁଣୀ ବୈଷମ ଦାସ ଭଣୀ ଶୁଣଲ ବ୍ରଜ ଧରୁଣୀ ହଁ ଜେଇ ଗୋରା ସେଇ ବଂଶୀ ବଦନ ନନ୍ଦନ କୁଷା ବଂଶୀବଦନ ନନ୍ଦ ନନ୍ଦନ କୁଷା ମଉସାଙ୍କ ସହିତ କଥା ହବା ହଁ ପୂର୍ବ ପୁରୁଷରୁ କିଏ ଗୋଟା କହିଥିଲା ଲଙ୍କା ଯେତେ ପାଚିଲା ହବ ରାଗ ସେତେ ବଢିବ ନୁହଁ ନନା ସାଙ୍ଘାତିକି ତାଳୁଆ ମଉସା ଆଜ୍ଞା ନାଁ କଣ ଗୋପୀନାଥ ପାତ୍ର ମାଉସୀଙ୍କ ନାଁ କଣ ମାଉସୀ ନାଁ ରୂପେଇ ଆପଣ କେତେ ମାଉସୀ କେତେ ମାଉସୀ ଗଲେଣି ପାଞ୍ଚ ଛଅ ବର୍ଷ ହେଲା ମାଉସୀ ଛଅ ବର୍ଷ ହେଲାଣି ଆପଣଙ୍କୁ କେତେ ବୟସ ହେଲାଣି ନବେ ଆପଣ ନବେ ଆଜ୍ଞା ନନା ନବେ ନବେ ରେକର୍ଡ କଲେ ନବେରେ ଏଇ ହାତ ଆଜ୍ଞା ନିଜେ ଗାଇକି ବଜାଉଛନ୍ତି ନାଇଁ ମୋ ମଉସା ମଉସା ସିଡ଼ି ଘରକୁ ଉଠି ପାରୁଛନ୍ତି ମୁଁ ଉଠି ପାରିବି ନା ସେମିତି ଯାଇଥାଏ ହଉ ମଉସା ଆଜ୍ଞା ଆପଣଙ୍କ ଭଳି ପ୍ରତିଭା ଏ ଗାଁରେ ଅଛନ୍ତି ଆଜ୍ଞା ଜଣେ ଯୁବକ ବି ଏଠି ବଜାଉଛନ୍ତି ଏ ଦୁନିଆରୁ ବିଦାୟ ନବା ଆଗରୁ ଆଚ୍ଛା ଲଙ୍କା ଗଛ ମରିବା ଆଗରୁ ଆଚ୍ଛା ବୋଉ ଆଉ କିଛି ଲଙ୍କା ରଖିଦିଏ ନୁହେଁ ପୁଣି କୁଅମୂଳେ ବିଞ୍ଚି ଦିଏ ଆଉ କିଛି ଗଛ ତିଆରି ଆପଣ ଯିବା ଆଗରୁ ମୃଦଙ୍ଗ ବାଦନର ମଞ୍ଜି ଏ ଗାଁରେ ବୁଣି ଦେଇକି ଯାଆନ୍ତୁ ଏଇଠି ଜଣେ ଅଛି ଆହୁରି ଏମିତି ଦଶ ଜଣଙ୍କୁ ତିଆରି କରନ୍ତୁ ହେଇଛି ଆଉ ଯାହା ଚାଲିଛି ତ ଆପଣଙ୍କ ହାତ ବହୁତ ବଢିଆ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଆପଣ ଯଶସ୍ୱୀ ହୁଅନ୍ତୁ ନିରୋଗ ରୁହନ୍ତୁ ସଦାକାଳ ପରମେଶ୍ୱରଙ୍କ ସେବାରେ ରୁହନ୍ତୁ ଆଜ୍ଞା ଆଉ ଜଣେ ଭାଇ ଅଛନ୍ତି ଯିବା ଭାଇ ମୋର ନାଁ କଣ ପ୍ରଭାତ କୁମାର ସାହୁ ବୟସ କେତେ ହେଲାଣି ଅଡଚାଳିଶ ଆପଣଙ୍କ ଗାଁ ମନ୍ଦିର ଭିତରକୁ ପଶିଲା ପରେ ଆଜ୍ଞା ଦେଖିଲୁ କେତେ ପ୍ରକାର ମନ୍ଦିର ଏଠି କେଦାରେଶ୍ୱର
ଏଠିକୋଟି ଓଡ଼ିଆ ମୌରମଣି ଜଗନ୍ନାଥ ଭଗବାନ ମର୍ଚ୍ଚେଇ ଠାକୁରାଣୀ, ସେପଟେ ଲକ୍ଷ୍ମୀ ସାନ୍ତାଣୀ, ଗାଁ ମୁଣ୍ଡରେ ଦେଖିଲୁ ମର୍ଚ୍ଚେଇ ଠାକୁରାଣୀ ମନ୍ଦିର ମାଳିନୀ କେନ୍ଦାଳ ଗାଁ। ଆପଣ ଯେତିକି ମନ୍ଦିର ଦେଖିଲେ ଆହୁରି କିଛି ମନ୍ଦିର ଦେଖିବାର ଅଛି। ଏଠି ମର୍ଚ୍ଚେଇ ଠାକୁରାଣୀ ମନ୍ଦିର ଦେଖିଲେ, ତାରିଣୀ ମନ୍ଦିର ଅଛି, ଏପଟେ ମଙ୍ଗଳା ମନ୍ଦିର ଅଛନ୍ତି, ଦଧିଭାବନଜୀଉ ଯିଏକି ଆମ ଗ୍ରାମର ଇଷ୍ଟ ଦେବ, ଆମ ସମସ୍ତଙ୍କର ପରମ୍ପରା, ସବୁ ଆମ ଗାଁର ପରମ୍ପରା, ଯେତେ ପ୍ରକାର ନୀତିରୀତି ଅଛି ସବୁ ନିର୍ଭର କରୁଛି ଦଧିଭାବନଜୀଉ ମନ୍ଦିର ଉପରେ। ଏ ଦଧିଭାବନଜୀଉ ହେଉଛନ୍ତି ଆପଣଙ୍କ ଗାଁର ମୁଖ୍ୟ ମୁରବୀ, ମୁଖ୍ୟ ମୁରବୀ। ଆଉ ଏଇଠି ଏଇ ଜାଗାରେ ହିଁ ସମସ୍ତ ନ୍ୟାୟ ନିଶା ଭଲମନ୍ଦ ଏଇ ଆମେ ଠାକୁର କଥା କୁହନ୍ତୁ ଆଜ୍ଞା, ଆମର ଏ ଠାକୁରଙ୍କର ମହିମା କ'ଣ ଟିକେ? ବିଶ୍ୱାସ ମୁଁ ତ ଭଗବାନ, ହଁ ବିଶ୍ୱାସରେ ଏ ଜାଗାରେ ଯେତେ ଗାଁରେ ଯେତେ କଳି ଝଗଡ଼ା ଭଲ ମନ୍ଦ ଯାହା ବି ହେଇଛି ଏଇ ଜାଗାରେ ସମସ୍ତ କଳି ଝଗଡ଼ା ତୁଟେ, ସମସ୍ତେ ସତ ମାନିଯାନ୍ତି ଆଜ୍ଞା। ହଁ ଭାଇନା, ବାର ମାସରେ ତେର ଜାତ ପାଳୁଛନ୍ତି ଆଜ୍ଞା, ବିଶାଳ ଚତୁର୍ଦ୍ଧା ମୂର୍ତ୍ତିକୁ ରଖିଛନ୍ତି ବାପ ଅଜା ଅମଳରୁ, ରଥ ଟିକେ ଟାଣନ୍ତିନି? ରଥ ଟଣା ହଉଥିଲା ଆଜ୍ଞା, ଆଜ୍ଞା ଆମେ ବୋଧେ ଛୋଟ ଛୋଟ ହେଇଥିଲୁ ରଥ ଟଣା ହଉଥିଲା। ଦେଖିଛ ଆପଣ ଛୋଟ ହେଲା ବେଳେ ଆଜ୍ଞା, ଯଦି ବୟସ୍କ ମାନେ ରଥ ଟାଣୁଥିଲେ ଆପଣ ଦେଖିଛନ୍ତି? ଆପଣ ମାନେ ତ ବୟସ୍କ, ଛୁଆ ମାନେ ଦେଖନ୍ତୁ ଆପଣ ରଥ ଲଗାନ୍ତୁ, ସେଟା ଭବିଷ୍ୟତ କହିବ, ସମୟ କହିବ, ମହାପ୍ରଭୁଙ୍କ କାମ ଆଜ୍ଞା। ବିଶ୍ୱ ବନ୍ଦିଆ ଜଗନ୍ନାଥ ଚଲାଇ କେ ପାରେ, ସମସ୍ତେ ରଥରେ ବସେଇ ଚଲେଇ ପାରିବ, ସମସ୍ତେ ହରିବୋଲ ଦିଅନ୍ତୁ, ଆର ବର୍ଷକୁ ଦିଅନ୍ତି, ଆର ବର୍ଷକୁ ଦିଅନ୍ତି, ରଥ ଏଠି କରିବ ଆନନ୍ଦେ କର ହରିବୋଲ। ଭାଇନା ଆଜ୍ଞା, ସଞ୍ଜ ବେଳ ଆଜ୍ଞା, ରତ୍ନ ସିଂହାସନ ଆଗରେ ବସିଛନ୍ତି ଆଜ୍ଞା, ଦେଉଳର ହତା ଗାଁର ମୁରବୀ ମାନଙ୍କୁ ଦି ନନା ହାତ ଯୋଡ଼ି ନିବେଦନ କଲୁ, ଆପଣମାନେ ସମସ୍ତେ ଆର ବର୍ଷକୁ ଗାଁରେ ମହାପ୍ରଭୁଙ୍କ ରଥ ଗଡ଼େଇବେ, ବୋଲ ଆନନ୍ଦ ଏକବାର। ନନା ଆଉ ଡେରି କର ନା, ସମ୍ପର୍କ ଗୁଆ ବଢ଼ାଅ। ଗୁଆ ନାହିଁ ବା, ଗୁଆ ନାହିଁ ନା, ଗୁଆ ଦବ ନା ଦିଅ? ନାଇଁ ନାଇଁ, କାଇଁ ସବୁଆଡ଼େ ଭାରି ଆଗା ଡେଇଁ ପଡ଼ିକି ଗୁଆ ଦେଇଦେ, ଆକୁ ଦେ ତାକୁ ଦେ, ଦିଅ ଏଇନା, ଏ ଏତେ ଦେଲେ ଗୁଆ ଏଠି ନଦେଲା ନାହିଁ, ଦିଅ ଗୁଆ। ଧର୍ମ ଦାଣ୍ଡ ବୋଇଛୁ ଆଗରେ ନନା, କେମେ ଦଉନା? ମୁଁ ନନା, ତମେ କୁହ ନା ନନା, ଏ ଯୋଉ ଭଙ୍ଗା ହାତ ନୁହଁ, ସେ ଚାରିଟା ବେଳଠୁ ପିନ୍ଧିଲେ ନନା, ଭଙ୍ଗା ହାତରେ ଉଠିଲଣି? ଆଉ ପାଞ୍ଚ ବର୍ଷ ଧରି ସେ ହାତକୁ ଧରି ଯଦି ସେମିତି ନ ବୁଲିବ ମତେ କହିବ, ଯୋଉଠି କଷ୍ଟ ପଡ଼ିଯାଉଛି କହୁଛୁ ମୋ ହାତ ଭାଙ୍ଗି ଯାଇଛି। ନାଇଁ ବା ଯା ନନା ଗୁଆ, ହଁ ବା କଳି କଜିଆ କଲା ବେଳକୁ ଏଇ ହାତ ଉଠୁଛି, ସେ ଯା ନନା ଯା ଗୁଆ ଦେ, ହଁ ଯା ନନା ଯା ଯା, ବ୍ୟାୟାମ ହେଇଯିବ, ଯା ଉଠୁ ନନା, ଗଣ୍ଠି ପଣ୍ଠି ସବୁ ଖୋଲିଯିବ ନନା, ଉଠୁ ନନା ଉଠ। ହଁ ଇଲେ ବୋଲ ମୋ ଗୋଡ଼ କ'ଣ ହେଇଗଲା, ଇଲେ ମୁଁ ଆଉ ଗୁଆ ଦେଇପାରିବିନି, ଇଲେ ମୋ ହାତ କ'ଣ ହେଇଯାଉଛି, ଏ ମୁଁ ଆଉ ଯାଇପାରିବିନି, ମୋ ଗୋଡ଼ ହାତ କ'ଣ ହେଇଗଲା, କ'ଣ ଆଉ ଏଠି ଅଛି କି ନନା? ମୁଁ ଆଉ ନାହିଁ ଏଠି, ଏଠି ତମେ ଏକା ଆଉ ସେ ଭାଇମାନେ ଅଛ, କ'ଣ କରିବି ଇଚ୍ଛା, ମୁଁ ଏଠି ନାହିଁ, କ'ଣ କରିବି କି, ଦହ ଗଞ୍ଜ ମଣିଷ ପଇଲା ଇଚ୍ଛା, ଗୁଆ ନଦେଲେ ମୋତେ ଆଉ ରଖିବ ତୁମେ, ଯାହା କଷ୍ଟ ହେଉଛି ପଛ ହଉ, ପାଲୁ ଏତେ କାଇଁ ବହୁଥିଲ ଭାଇ, ନେଲ ମଉସା ଆଗ ଗୁଆ, ଏ ହାତ ସେମିତି ବଜ୍ର ହେଇକିରି ଥାଉ, ନନା ଏ ଗୁଆକୁ ନିଅନ୍ତୁ, ଆପଣ ଭାବୁଥିବେ ବୋଧେ ମୋତେ ଦେଲେନି, ହେ ଆଉ ଗୋଟେ ଖୋଳିଆ ଭାଇ ଧରିଲ, ଏ ଗୁଆକୁ ଝାଞ୍ଜୁଆ ଭାଇ ଧର, ଆଉ କିଏ ରହିଲେ ନିଅ, ହଁ ଶୁଣନ୍ତୁ, ଏ ଗୁଆ ଯାହାକୁ ସବୁ ଦେଲି ମନେ ରଖିତ ସବୁ ଆପଣମାନେ ପାନୁଆ, କେହି ପାନେରେ ଖାଇବନି, ହଁ ଘରକୁ ଯାଇ ସ୍କାଇଲାଇଟ୍ ନହେଲେ ତିନି ଗରି ଚାଳରେ ଖୋସିବ, ଆପଣମାନେ ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ବିଶିଷ୍ଟ କୀର୍ତ୍ତନିଆ ସଦସ୍ୟ। ନନା ହେଲେ ବୋଉଲ ଉଠା ପକା ହେଇ ହେଇ ନନା ଅଣ୍ଟା ବିନ୍ଧିଲାଇ, କ'ଣ ଉଠେଇବି ନା କ'ଣ, ଟୋଟାଲ ହେଇପାରିବିନି। ନନା ଆଉ ଟିକେ ବସୁନା, କାଇଁ ଆଉ ଟିକେ ବସ, ଆଉ କୁଆଡ଼େ ଯିବା, ରାତି ତ ହେଲାଣି, ମୁଁ ଉଠିଲେ ଏଇଠି ମନ୍ଦିର ହତା, ହଁ ବସିଲେ ଠିଆ ହେଇପାରୁନି, ଠିଆ ହେଲେ ବସିପାରୁନି, ବସ ଏଇଠି, ମୁଁ ଠିଆ ଆଜ୍ଞା। ବୁଲିଲୁ ପୁରା କେନ୍ଦାଳ ଗାଁ, ଗାଁରୁ କିଛି ମହତ୍ତର କଥା ବି ଶିଖିଲୁ, ଗୋଟିଏ ଘରେ ଆଠ ବୋହୁ, ପଇଁତିରିଶ ଜଣ ପରିବାର, କିନ୍ତୁ ଏକାନ୍ନବର୍ତ୍ତୀ, ଗୋଟିଏ ଛାତ ତଳେ ଏକାଠି ରହୁଛନ୍ତି, ଜଣେ ପୂଜକ ଯେ ଦୃଢ଼ତାର ସହିତ କହୁଛନ୍ତି ଈଶ୍ୱର ନଥିଲେ ମୁଁ ବି ନଥାନ୍ତି, ବାକି ଗାଁର ମଣିଷମାନେ କଳାରେ ସଂସ୍କୃତିରେ ଜ୍ଞାନରେ ବିଜ୍ଞାନରେ ଏମାନେ ସମସ୍ତେ ଆଗରେ, ଗାଁର ଯୁବକମାନଙ୍କର କଥା ଅନେକ ଉର୍ଦ୍ଧ୍ୱରେ, ସେମାନେ ସେମାନଙ୍କ ଭିତରେ ଯେତିକି ପ୍ରତିଭା ସେତିକି ଚମକ,
ଯେତିକି ଆବାହ ସେତିକି ପ୍ରବାହ। ଗାଁର ପ୍ରତି ଛତ୍ରରେ ମନ୍ଦିର, ଗାଁର ପ୍ରତି ମଣିଷର ଓଠରେ ସ୍ମିତ ହାସ୍ୟ। ଆମେ ଦୁଇ ନନା ଏମିତି ଗୋଟିଏ ସଂସ୍କୃତି ସମ୍ପନ୍ନ ଗାଁ କେନ୍ଦାଳକୁ କେବେ ବି ଭୁଲି ପାରିବୁନୁ। ଇଚ୍ଛା ହେଉନି ଇଏ କେନ୍ଦାଳ ଗାଁରୁ ବିଦାୟ ନେବାକୁ, କିନ୍ତୁ ଆଜି ରାତିରେ ଏଇଠି ବିଶ୍ରାମ ନେବୁ, ପୁଣି କାଲି ସକାଳେ ଏବଂ ଆଉ ଏକ ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁକୁ, ପୁଣି ଆଉ କିଛି ସୁନ୍ଦର ମଣିଷମାନଙ୍କ ନିକଟକୁ। ଇରେ ଠିଆ ହେଇଛ କ'ଣ, ବସୁନ କାହିଁକି ନ ବସୁଛି? ଆଜ୍ଞା, କେନ୍ଦାଳ ଗାଁ ଭାରି ବଢ଼ିଆ ଲାଗିଲା। ଗାଁର ମଣିଷ ବଢ଼ିଆ, ଗାଁର ମନ୍ଦିର ବଢ଼ିଆ, ଗାଁର ସଂସ୍କୃତି ପରମ୍ପରା ସବୁ ବଢ଼ିଆ। ଇଚ୍ଛା ନାହିଁ ଏ ଗାଁ ଛାଡ଼ି ଯିବା ପାଇଁ, କିନ୍ତୁ ସମୟ କହୁଛି ବିଦାୟ ନେବାକୁ ହେବ। ଦିନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଶୁଣ ସୁଜନେ କାର୍ଯ୍ୟକ୍ରମର ଆଉ ଗୋଟାଏ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜାଣିଥିଲି ସେଇଆ କହିବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।